ବାଲେଶ୍ୱରରେ ଲଜ୍ଜା, ଗୋଧିବସା ଅଞ୍ଚଳରେ ସ୍ୱାମୀଙ୍କ ମରଣାନ୍ତକ ଆକ୍ରମଣ ପରେ ସ୍ତ୍ରୀକୁ ଗଣଦୁଷ୍କର୍ମ, ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ 6 ଜଣଙ୍କୁ ବାନ୍ଧିଲା ସଦେଖୁଣ୍ଟା ପୋଲିସ, ଅଭିଯୁକ୍ତଙ୍କ ମଧ୍ୟରେ 2 ନାବାଳକ। ପ୍ଲଟ ଘର ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ, ଜାଲ କାଗଜପତ୍ର ଜରିଆରେ ଲୋକଙ୍କୁ ଚିତା କାଟିଛି ପୁରୀ 4 ଛକର ଉମାକାନ୍ତ ମହାନ୍ତି। ଥାନାରେ ଅଭିଯୋଗ ପରେ ବି କାହିଁକି ହାତ ବାନ୍ଧି ବସିଛି ପୋଲିସ, ଉଠିଲା ପ୍ରଶ୍ନ। କେନ୍ଦୁଝର ଉକଚାବେଡ଼ା ଗାଁରେ 11 ଟିକିଆ ହାତୀ ପଲଙ୍କ ଉପଦ୍ରବ, ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ, ଟେକା ନ ପକାଇବା ସହ ଉତ୍ତେଜିତ ନ କରିବାକୁ କଲେ ଅପିଲ। ଚାଲିଛି ପିତୃପକ୍ଷ, ଯାଜପୁର ମା ବିରଜାଙ୍କ ପୀଠରେ ପିଣ୍ଡଦାନ ପାଇଁ ନାହିଁ ନଥିବା ଭିଡ଼, ବିଭିନ୍ନ ରାଜ୍ୟରୁ ବି ଆସୁଛନ୍ତି ଶ୍ରଦ୍ଧାଳୁ। ଖରା ବର୍ଷାକୁ ନଜର ରଖି ପ୍ରଶାସନ ପକ୍ଷରୁ ହୋଇଛି ଅସ୍ଥାୟୀ ଟେଣ୍ଟ ବ୍ୟବସ୍ଥା। ଏବଂ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ପାଇଁ କେନ୍ଦ୍ରାପଡ଼ା ଇନ୍ଦୁପୁର ଚଳଚଞ୍ଚଳ, ଜୋରସୋର ଚାଲିଛି ମୂର୍ତ୍ତି ନିର୍ମାଣ କାମ, ଶିଳ୍ପୀଙ୍କ ହାତକୁ ନାହିଁ ଫୁରସତ, ଷଷ୍ଠୀଠାରୁ ଦୁଲୁକିବ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଶ୍ରଦ୍ଧାଳୁ।